ଆଉ ଯୋଉମାନେ ଯୋଉ ବିଶିଷ୍ଟ ରାଜନେତା ମାନେ ଆମ ଓଡ଼ିଶାର ଆଉ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠ ଗୁଡାକୁ ଟଣା ହେବେ, ଆଇନର କାଠ ଗୁଡାକୁ ଟଣା ହେବେ। ଡାକିଥିଲେ ଇଡି, ଡାକିଥିଲେ ମାନ୍ୟବର ଇଡି, ଯାହା ମୁଁ କହିବା କଥା ମୁଁ ଭିତରେ କମ୍ପ୍ଲେନ୍ କରିଦେଇଛି, ସେଇଗୁଡାକ ମୁଁ କଣ ବାହାରେ ଆସି କହିପାରିବି। କଣ କହିଲେ, ଯାହା ବି ମାମଲା ଅଛି ସେଇଟା ଏବେ ଯେହେତୁ କେସ୍ ସବଜୁଡିସ୍ ଅଛି, ମୁଁ ମିଡିଆ ଆଗରେ କିଛି ସେଇ ରିଗାର୍ଡିଂ କିଛି କହିବାକୁ ଚାହୁଁଛି। ଯାହା ବି ମତେ କୁହା ହେଇଛି ସେଟା ମୁଁ ଭିତରେ କମ୍ପ୍ଲେନ୍ କରିଦେଇଛି, ସେଟା ସବଜୁଡିସ୍ ଅଛି, ସେ ଭିତର କଥା ମୁଁ କେମିତି କହିବି। ସେଟା ତ ତାଙ୍କର ପ୍ରୋସିଜର, ଆମେ ଡିଫେଣ୍ଡ କରିବୁ, ସେଇ ଜିନିଷ ଚାଲିଛି, କିଛି ସେଥିରେ କିଛି ଅସୁବିଧା ନାହିଁ, ସେଟା ତାଙ୍କର ପ୍ରୋସିଜର, ଆମେ ତାକୁ ଡିଫେଣ୍ଡ କରିବୁ। ମୁଁ ବିଗତ ଦିନରେ ବି କହିଥିଲି ଆପଣମାନଙ୍କ ଜରିଆରେ, ଆପଣ ବାରମ୍ବାର କହୁଛନ୍ତି ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଥିଲା, ଆପଣଙ୍କୁ ଫସା ଯାଇଛି, ସେ ସଂକ୍ରାନ୍ତରେ ଆପଣ କିଛି ତଥ୍ୟ ଦେବାକୁ ଚାହାନ୍ତି? ସେଇଟା ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯୋଉମାନେ ଯୋଉ ବିଶିଷ୍ଟ ରାଜନେତା ମାନେ ଆମ ଓଡ଼ିଶାର ଆଉ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠ ଗୁଡାକୁ ଟଣା ହେବେ, ଆଇନର କାଠ ଗୁଡାକୁ ଟଣା ହେବେ, ସିଓର ସେଟା, ସେଥିରୁ ସେମାନେ ବଞ୍ଚିତ ହେବେନି। ସେଟା କିଏ ସମୟ ଆସିଲେ ଆପଣମାନେ ଜାଣିପାରିବେ କିଭଳି ଭାବରେ ଆପଣ କଣ କହିଲେ, ସେଟା ଆଇନର ପ୍ରୋସିଜର୍ସ ଅଛି, ମୁଁ ସେଇ ରିଗାର୍ଡିଂ କଥା ହେଇଛି, ସେଟା ଆପଣ ଠିକ ସମୟରେ ଜାଣିପାରିବେ। ସେଇ ତ ରିଜନ୍ ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ବଟ୍ ସେଟାକୁ ଆପଣମାନେ ହାଇଡ୍ କରି ରଖୁଛନ୍ତି। ଯଦି ଏ ଭିତରେ କିଛି ରିଜନ୍ ନାହିଁ, ଜଣେ କହୁଛି ନିଜକୁ ଭିକ୍ଟିମ୍, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆକ୍ୟୁଜ୍ ହଉଛି, ତାପରେ ସିଏ ଫେରାର ହେଇଯାଉଛି, ତା ପାଇଁ ତ କିଛି ଆଇନ ବ୍ୟବସ୍ଥା ନାହିଁ କି ତା ପାଇଁ ତ କିଛି ଆପଣମାନେ କରୁନାହାନ୍ତି? କଣ କହିଲେ, ଶୁଣନ୍ତୁ, ସେଇ ଜିନିଷ ଯାହା ବି ଅଛି ମୁଁ ସେଟା କୋର୍ଟକୁ ଦେବି, କୋର୍ଟକୁ ଦେବି, ଆଉ ଇଡିଙ୍କ ଇନ୍ଭେଷ୍ଟିଗେସନ ଉପରେ ବି ମୋର ଭରସା ଅଛି, ସେ ତାଙ୍କର ଠିକ ବାଟରେ ଇନ୍ଭେଷ୍ଟିଗେସନ କରିବେ, ଅନରେବଲ୍ କୋର୍ଟଙ୍କ ଉପରେ ମୋର ଭରସା ଅଛି, ସେ ନିଶ୍ଚିତ କରିବେ। ଯାହା ସମ୍ପର୍କ ଯାହା ନାହିଁ, ବିଗତ ଦିନରେ ଆପଣମାନେ ବହୁତ କିଛି କଥା ଜାଣିଛନ୍ତି, ଆଉ ଯୋଉଟା ଜାଣିନାହାନ୍ତି ସେଟା ବହୁତ ଶୀଘ୍ର ସାମ୍ନାକୁ ଆସିବ, ବହୁତ ଶୀଘ୍ର। ଠିକ ଅଛି, ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।